ଯଦି ତୁମେ ନକାରାତ୍ମକ ଅସନ୍ତୁଷ୍ଟ ବ୍ୟକ୍ତି ଚିଡ଼ଚିଡ଼ା ବ୍ୟକ୍ତି ସହଜରେ ମିଳାମିଶା କରିପାରନି ଜଟିଳ ବୋଧେ ତୁମେ ରୋଗୀ ହୋଇଗଲଣି। ମୁଁ ଦେଖୁଛି ତୁମେ ଅତ୍ୟଧିକ କଲଣି। ମୁଁ ଆହୁରି ମଧ୍ୟ ତୁମକୁ ଟେଲିଭିଜନ ସେଟ୍ର ଅନ୍ୟ କଡ଼ରେ ବି ଦେଖେ, ତାହା ବି ହୃଦୟ ମଧ୍ୟ ଦେଇ ଦେଖେ। ହିତୋପଦେଶ 17:22। କେହି ମୋତେ କହୁଥିଲେ ଗୋଟେ ଦିନ ଜଣେ ସମ୍ପର୍କୀୟ ଯିଏ ବହୁତ ଗୁରୁତର ଅବସ୍ଥାରେ କ୍ୟାନ୍ସର ପାଇଁ ପରୀକ୍ଷା ମଧ୍ୟ ଦେଇ ଯାଉଥିଲେ ଏବଂ ଚିକିତ୍ସା ବିଷୟରେ କହୁଥିଲେ, କ'ଣ କରିବେ, କିପରି ତାହା ସମ୍ଭାଳିବେ ଭାବୁଥିଲେ। ସେମାନେ ମୋତେ କହିବା ଆରମ୍ଭ କଲେ ଯେ ସେ ବ୍ୟକ୍ତି କିପରି ନକାରାତ୍ମକ ଥିଲେ, ତାଙ୍କ ଜୀବନ ସାରା ତେଣୁ ବହୁତ କଷ୍ଟ ବିଷୟ ତାଙ୍କ ସହ ରହିବା। ସେ ପୁଣି ମୋତେ କହିବାକୁ ଲାଗିଲେ ସେ କେତେ ନକାରାତ୍ମକ, ତାଙ୍କୁ କହୁଥିଲେ ତାଙ୍କ କଡ଼ରେ ବସିକରି, ଆଉ ତାହା ମଧ୍ୟ ନକାରାତ୍ମକ ଥିଲା। କିପରି ସେମାନେ ଅନ୍ୟ ଲୋକଙ୍କ ବିଷୟରେ ନକାରାତ୍ମକ ଶୁଣି ହାଲିଆ ହେଉନାହାନ୍ତି, ଏଠି କହିବେ ଯେ ତେଣୁ। କିନ୍ତୁ ଏହା ସତ୍ତ୍ୱେ ବି ଆମେ ଆମ ନିଜକୁ ଦେଖିବାକୁ ବହୁତ ଆବଶ୍ୟକ କରୁ। ଆମେ ସବୁକିଛିକୁ ଦୋଷ ଦେବା, କାହା ପାଇଁ ହେଲା କହିବା ବନ୍ଦ କରିବା କଥା। ତୁମକୁ ବେଳେବେଳେ ନିଜକୁ ପ୍ରଶ୍ନ ପଚାରିବାର ଆବଶ୍ୟକତା ଥାଏ, ଏସବୁ କରିବା ପାଇଁ ମୁଁ କେତେ ଆଗ୍ରହୀ, କେତେ ସହଜ ହୁଏ ମୋତେ ଅପମାନିତ କରିବା, କେତେ ସହଜରେ ମୋର ଅନୁଭବ ବାଧା ପାଏ, କେତେ ସହଜରେ ମୁଁ ଅପମାନିତ ହୋଇଯାଏ, ମୋର ଅନୁଭବ ବାଧା ପାଏ। ଅନ୍ୟ କାହାର ଜୀବନ ଉନ୍ନତ ହେବା ପାଇଁ ମୁଁ କ'ଣ କରୁଅଛି? ବର୍ଷରେ କେତେ ଦିନ ମୁଁ ଖର୍ଚ୍ଚ କରେ ନିଜ ପାଇଁ ଦୁଃଖ ଅନୁଭବ କରିକି? ମୋଠାରୁ ବେଶୀ ଥିବା ଲୋକମାନଙ୍କୁ ଦେଖିକି ମୁଁ ଭାବେ, କ'ଣ ମୁଁ ନ୍ୟାୟ କରେ, କ'ଣ ମୁଁ ଜଟିଳ କି? ତୁମେ ଦିନକୁ 10 ମିନିଟ୍ ପ୍ରାର୍ଥନା କର, ନିଜକୁ ସମୟ ଦିଅ, କ'ଣ ପରିବର୍ତ୍ତନ ହେବ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବ। ମୁଁ ତୁମର କାମ ଅପେକ୍ଷା ଭଲ ପ୍ରଚାର କରୁଛି। ଠିକ୍ ଅଛି, ହିତୋପଦେଶ 17:22, ଆନନ୍ଦିତ ହୃଦୟ ଉତ୍ତମ ଔଷଧ, ମାତ୍ର ଭଗ୍ନ ଆତ୍ମା ଆତ୍ମା ଅସ୍ଥି ସବୁକୁ ଶୁଷ୍କ କରେ। ଦେଖନ୍ତୁ, ଖୁସି ରୁହନ୍ତୁ, ତାପରେ ଆରୋଗ୍ୟ ପାଇପାରିବେ। ତୁମେ ହସିବା ଆବଶ୍ୟକ ଅଟେ, ସବୁକିଛିକୁ ନେଇ ଅତ୍ୟଧିକ ଚିନ୍ତା କରି ଦୁଃଖିତ ହୁଅନି। ଆମେନ୍। ଯୀଶୁ ଜଣେ ଆରୋଗ୍ୟଦାତା। ଆପଣ ଦେଖନ୍ତୁ ଯିଶାଇ 53ରେ ଏହା କହେ, ସେ ଆମର ପାପ ସବୁ କ୍ଷମା କଲେ ଓ ଆମର ସବୁ ରୁଗ୍ଣତା ତାଙ୍କ ଉପରକୁ ନେଲେ। ମୁଁ କେତେକ ବିଷୟ ଏବେ ଆପଣଙ୍କୁ ବୁଝାଇବାର ଚେଷ୍ଟା କରିବି, ଯଦିଓ କେହି ବି ଟିକେ ସନ୍ଦେହରେ ଅଛନ୍ତି ସେଥିପାଇଁ ଶୁଣନ୍ତୁ। ରୁଗ୍ଣତା ପାପର ଗୋଟେ ପ୍ରକାର ଫଳ, ଏହା ତୁମେ କରିଥିବା ବ୍ୟକ୍ତିଗତ ପାପ ନ ହୋଇପାରେ, କିନ୍ତୁ ରୁଗ୍ଣତା ପୃଥିବୀରେ ନଥିଲା ଯେବେ ମଣିଷମାନେ ପାପ କରୁନଥିଲେ। ଲୋକେ ଏପରି ସୁସ୍ଥ ଥିଲେ ଯେ ଶୈତାନକୁ ବହୁତ ମାନେ 900 ବର୍ଷ ଲାଗୁଥିଲା ତାଙ୍କୁ ମାରିବାକୁ। ଦେଖନ୍ତୁ, ତାହା ଆମର DNAରେ ନଥିଲା। ସର୍ବଦା ଖୁସି ରହିବାର ଚେଷ୍ଟାରେ ଥିଲେ, ବଗିଚା ଜୀବନ ବଞ୍ଚୁଥିବା ଲୋକେ ତ ଈଶ୍ୱରଙ୍କ ସାଥୀ ଥିଲେ, ଫଳ ଖାଉଥିଲେ, ସମସ୍ତଙ୍କୁ ପ୍ରେମ କରୁଥିଲେ, ତାଙ୍କର ଭଲ ସମୟ ଥିଲା। କିନ୍ତୁ ନା, ଇମ୍କୁ ସେ ବୋକା ଆପଲ୍ ଖାଇବାକୁ ପଡ଼ିଥିଲା। ଆମେନ୍। ତେଣୁ ଆମେ ସମସ୍ତେ ଜାଣୁ ଯେ ପାପର ପ୍ରବେଶରେ ମନୁଷ୍ୟ ଆଧ୍ୟାତ୍ମିକ ଭାବେ ମୃତ୍ୟୁବରଣ କଲା। ଈଶ୍ୱର ଗୋଟେ ଯୋଜନା କଲେ ଆମକୁ ପାପମୁକ୍ତ କରିବାକୁ, କିନ୍ତୁ ପାପର ପ୍ରକ୍ରିୟା ଏବେ ବି ପୃଥିବୀରେ କାମ କରୁଛି। ଯେଉଁଠାରେ ଏହି ପାପର ପ୍ରକ୍ରିୟା କାମ କରୁଛି ସେଠାରେ ରୋଗ ଜୀବାଣୁ ସବୁ ପ୍ରକାର ବିଷୟ ରହିଛି। ତେଣୁ ଏପରି ସମୟ ମଧ୍ୟ ଆସୁଛି ଯେଉଁଠି ତୁମେ ପୃଥିବୀରେ ବଞ୍ଚୁଛ, ତୁମକୁ ମଧ୍ୟ କିଛି ରୋଗ ଜୀବାଣୁ ପ୍ରଭାବିତ କରୁଛନ୍ତି। ତେଣୁକରି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ହେବ। ଆମେ ଏପରି ସହଜରେ ସମସ୍ୟା ସବୁ ଏଡ଼ିଯାଇ ପାରିବା ନାହିଁ, କାରଣ ଆମେ ପୃଥିବୀରେ ଅଛୁ। କିନ୍ତୁ ଆମେ ଈଶ୍ୱରଙ୍କ ଠାରୁ ଆଶା କରି ତାଙ୍କୁ ବିଶ୍ୱାସ କରିପାରିବା ଆରୋଗ୍ୟ ପାଇଁ, ଏବଂ ଆମେ ସବୁକିଛି କରିପାରିବା ଯାହା ଆମେ ଉଚିତ ଭାବୁଛେ କରିବାକୁ, ଓ ନିଶ୍ଚିତ କରିବା ଆମେ ସବୁ ପ୍ରକାର ରୁଗ୍ଣତା ରୋଗ ପାଇଁ ଦ୍ୱାର ନ ଖୋଲିବାକୁ ଯାହା ଶୈତାନ ଚାହେଁ ଆମକୁ ଦେବା ପାଇଁ, କେବେ ବି ତାକୁ କରିବାକୁ ସୁଯୋଗ ଦେବା ନାହିଁ। ଆମେନ୍। ଜାଣନ୍ତି, ମୁଁ ବୟସ୍କ ଝିଅ ପାଇଁ ଭଲ ଅନୁଭବ କରେ,
लोके मते कहंती हमर एही प्रकार सब असुविधा अछि किंतु आम पई 20 वर्ष पाखा पकी पिला बहुत काम करंती से माने मोसा ओ टेम का स कथा होंती से माने कहंती साधारण कथा नुहे केबे भी साधारण विषय नुहे एहा नगण्य भाभी हे बन्याही एहा नुहे किंतु बहुत किछि तम मन रे थाए वृद्धा मानंक परि भावंतु नहि वृद्ध लोकंक भावना आपण करंतु नहि आमेन शक्त सकारात्मक विषय रे भावंतु जते नकारात्मक तुमे हेइ पारिबो सेते तुमे खराब अनुभव पाइबो जते कम हसिबो सेते तुमको खराब अनुभव हेबो जते लोकंकु तुमे दोष ओ निंदा देबो सेते खराब तुमे अनुभव करिबो मु कहूछि आनंद आमर स्वास्थ्य सह बहुत प्रत्यक्ष भाबे संपर्कित अटे केते जण भाबुछन्ति मु मने पकाय देबाकु जे से तुमार आरोग्य दाता केते जण राजी जे बेले बेले आमे विभिन्न मुख्य विषय भूली जाय थाउ एवं प्रकृतरे आमे माने ताकु माने रखिबार चेष्टा करन थाउ मु तुमको केबे भी सेपरी कहिबि नाही माने जदि मोर ता आवश्यक हेबो मु करिबि मु औषध नेबि डाक्टरक पाखकु जिबि किंतु ईश्वरक द्वारा मु एही सब विषय रे संशोधित हेबाकु चाहे मु ईश्वरक द्वारा हेबाकु चाहे सब किछिकु सरल भाबि ताकु आरोग्यदाता भाबि आस्था रखे मु आशा करे से मते सुस्थता शक्ति दान करिबे बाइबल कहे जे जेउ माने ईश्वरंकु अपेक्षा करंती तांका शक्तिकु नुआ रूपे पुणी पाइबे से माने परथिबा ईगल परी पर्वत उपरकु जिबे बाइबल कहे जे जेउ माने ईश्वरंकु अपेक्षा करंती तांका शक्तिकु से माने नुआ रूपे पाइबे ईगल परी पर्वत उपरकु जिबे से माने व्यस्ततार शिकार हेबे नाही से माने चालिले मध्य चेता हराइबे नाही एबे देखंतु अपेक्षा करिवार अर्थ कोण ସେମାନେ ଈଶ୍ୱରଙ୍କଠାରେ ଅପେକ୍ଷା କରିବେ ଏହା ଅର୍ଥ ଦେଖିବା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମୁଁ ଆଶା କରୁଛି ଈଶ୍ୱର ମୋତେ ଶକ୍ତି ଦେବେ ଓ କ୍ଷମତା ଦେବେ ମୋର କାର୍ଯ୍ୟ ପାଇଁ ଯଦି ଈଶ୍ୱର ଚାହାନ୍ତି ମୁଁ ଏହା କରେ ତାପରେ ସେ କିନ୍ତୁ ମୋତେ ପୃଥିବୀ ସାରା ଘୋଷାରୀ ଟାଣି ଦୟନୀୟ କରି ବୁଲାଇବେ ନାହିଁ ଆମେନ୍ କହୁଛି ଆପଣ ଏପରି କେବେ ବି କୁହନ୍ତୁ ନାହିଁ ମୋର ଅନୁମାନ ମୁଁ ଯାହା ଭାବୁଛି ସେପରି ହିଁ ହେବ ତାହା ଡରାଇ ଦିଏ ମାନେ ଏହା ପ୍ରକୃତରେ ଭୟ ଦିଏ କାରଣ ଏହା ନିଷ୍କ୍ରିୟତାର ଆତ୍ମା ଅଟେ ଜଣେ ନିଷ୍କ୍ରିୟ ବ୍ୟକ୍ତି ଯିଏ କିଛି ଦେଇଦିଅନ୍ତି ଓ କିଛି ସେମାନେ ଭାବନ୍ତି ଯେ ଈଶ୍ୱର ସବୁକିଛି କରିଦେବେ ଏମିତିକି ସେମାନେ ଆଶା ମଧ୍ୟ କରନ୍ତି ନାହିଁ ସେମାନଙ୍କର ଶକ୍ତି ନଥାଏ ମୁହଁ ଖୋଲି କିଛି କହିବା ପାଇଁ ସେମାନେ ସୈତାନଙ୍କୁ ମଧ୍ୟ ଅଟକାଇ ରଖନ୍ତିନି ସେମାନେ ସୈତାନଙ୍କୁ ଗାଳି ମଧ୍ୟ ଦିଅନ୍ତି ନାହିଁ ସେମାନେ ଗୋଟେ ପ୍ରକାର ଏହା ସହ ରାଜିନାମା କରି ବଞ୍ଚନ୍ତି ଜାଣନ୍ତି ମୋର ଗଣ୍ଠି ବାତ ପାଇଁ ମୋତେ ଆଜି ଟିକେ କଷ୍ଟ ହେଉଛି ହଁ ମୁଁ ତ କୌଣସି ପ୍ରକାର କୌତୁକ କରି ଏ କଥା କହୁନାହିଁ ଆହୁରି ବି ଆପଣଙ୍କର ଗଣ୍ଠି ବାତ ବୋଲି କୁହନ୍ତୁ ନାହିଁ ମାନେ ତୁମେ କହିପାରିବ ଯେ ଗଣ୍ଠି ବାତ ପାଇଁ ମୋ ହାତରେ କଷ୍ଟ ହେଉଛି କିନ୍ତୁ ଏହା ମୋର ନୁହେଁ ଏବଂ ଈଶ୍ୱର ଏଥିରୁ ମୋତେ ମୁକ୍ତି ଦିଅ କେତେ ଜଣ ଜାଣିଲେ ମୁଁ କ'ଣ କହୁଅଛି ଆମେ ଏସବୁ ବିଷୟର ମାଲିକାନା ନେବା ଆରମ୍ଭ କରୁ ଦେଖନ୍ତୁ ମୁଁ ଏଠି ଆଉ କିଛି କରିବାକୁ ଚାହୁଁଛି ଗୀତା ସଂହିତା 103:1-3 ଏସବୁକୁ ଧ୍ୟାନ ଦେଇ ପ୍ରତିଦିନ ପଢ଼ିବା କଥା ହେ ମୋହର ମନ ସଦାପ୍ରଭୁଙ୍କର ଧନ୍ୟବାଦ କର ହେ ମୋହର ଅନ୍ତରସ୍ଥ ସମସ୍ତ ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର ହେ ମୋହର ମନ ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାର୍ଶ୍ୱର ନାହିଁ ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି ଏହା ପଢ଼ି ଭଲରେ ବୁଝନ୍ତୁ ଆମେ ମୋର ବିଶ୍ୱାସ ଯେ ସେଠାରେ ବୋଧେ ଏବେ ଲକ୍ଷ ଲୋକ ଟେଲିଭିଜନରେ ଏହା ଦେଖୁଛନ୍ତି ଏବଂ ତଥାପି ବି କିଛି ତୁମେ ଜାଣିନ ଯେ ଈଶ୍ୱର ଶାରୀରିକ ଭାବେ ମଧ୍ୟ ଆରୋଗ୍ୟ ପ୍ରଦାନ କରିଥାନ୍ତି ବୋଲି ଆଜି ମୁଁ ଆପଣଙ୍କୁ କହୁଛି ଯେ ସେ ତୁମର ପ୍ରତି ଅଂଶ ପାଇଁ ମଧ୍ୟ ଯତ୍ନଶୀଳ ଅଟନ୍ତି କେବଳ ଆଧ୍ୟାତ୍ମିକ ଭାବେ ଉନ୍ନତି ପାଇଁ ନୁହେଁ ସେ ତୁମର ମନ ଭାବନା ଓ ମନୋଭାବ ପାଇଁ ମଧ୍ୟ ବହୁତ ଯତ୍ନ କରନ୍ତି ସେ ତୁମର ଭଙ୍ଗା ହୃଦୟକୁ ସଜାଡ଼ି ଦିଅନ୍ତି ସେ ତୁମକୁ ଉତ୍ତମ ଅନୁଭବ ଦିଅନ୍ତି ସେ ଚାହାନ୍ତି ତୁମେ ଶକ୍ତି ପାଅ ଚାହାନ୍ତି ନାହିଁ ତୁମେ ବହୁତ ପ୍ରକାର ସମସ୍ୟାରେ ବୁଡ଼ି ରୁଗ୍ଣ ହୁଅ ଆଜି ଏହିଠାରୁ ତୁମେ ଈଶ୍ୱରଙ୍କ ଉପରେ ଆସ୍ଥା ରଖ ବୋଲି ମୁଁ ଚାହେଁ ଓ ସେ ତୁମ ଶରୀରରେ କାମ କରିବେ ତୁମେ ଏପରି କୁହନି ଟିକେ ରୁହ ମୁଁ ଜଣେ ଖ୍ରୀଷ୍ଟିଆନ ଅଟେ ବିଶ୍ୱାସ କରେ ଯେ ଈଶ୍ୱର ମୋତେ ଆରୋଗ୍ୟ ଦେବେ ଏବଂ ମୋତେ ସୁସ୍ଥ କରିବେ ଈଶ୍ୱରଙ୍କୁ ବିଶ୍ୱାସ କର ଈଶ୍ୱରଙ୍କୁ ପୂର୍ଣ୍ଣ ବିଶ୍ୱାସ କର ସବୁବେଳେ କୁହ ନାହିଁ ଯେ କାହିଁକି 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 ହେଲା
ଆମେ ପ୍ରାୟତଃ ଏପରି କହୁ, ଜଣେ ସ୍ତ୍ରୀ ଲୋକ ମହାନ ଖ୍ରୀଷ୍ଟିଆନ ଥିଲେ, 25 ବର୍ଷ ତଳେ ସେ ମରିଗଲେ, କାହିଁକି ମୋ ଭଉଣୀର ପଙ୍କୁ ହୋଇ ଛୁଆଟେ ଜନ୍ମ ହେଲା, ସେ ତ ଖ୍ରୀଷ୍ଟିଆନ ଥିଲା। ତୁମେ ଜାଣ କି ମୁଁ ମଧ୍ୟ ସେସବୁର ଉତ୍ତର ଜାଣେ ନାହିଁ। ଆମେ ବହୁତ ବୋକା, ଆଉ ଯେବେ ଆମେ ସେସବୁର ବିବେଚନା କରୁ ତାହା ଆହୁରି ଖରାପ ଧୀରେ ଧୀରେ ହୋଇଯାଏ। ଜାଣନ୍ତି କି, ଶିଶୁ ଅତ୍ୟାଚାରକୁ ମୁଁ ଘୃଣା କରେ। ଜନଜନିତ ଦୁର୍ବ୍ୟବହାର ପିଲାଙ୍କ ସହ ମୁଁ ଭାବିପାରେନି। ମୁଁ ପ୍ରାର୍ଥନା କରୁଥିଲି ଯେତେବେଳେ ମୁଁ 9 ବର୍ଷ ବୟସର ଥିଲି କି ଈଶ୍ୱର ମୋତେ ଏ ପରିସ୍ଥିତିରୁ ବାହାର କରିଦିଅ। ସେ କଲେ ନାହିଁ, ସେ ମୋତେ ସାହସ ଓ ଅନୁଗ୍ରହ ଦେଲେ ଏହା ମଧ୍ୟ ଦେଇ ଯିବାକୁ। ମୁଁ ଏବେ କହୁଛି, ମୁଁ ବାହାରି ଗଲି। ମୋତେ ଭଲ ଆରମ୍ଭ ମିଳିନଥିଲା, କିନ୍ତୁ ମୋତେ ଭଲ ଶେଷ ମିଳିପାରୁ ହିଁ ଅଛି। ଆମେନ୍। ଏବେ ମଧ୍ୟ ମୁଁ କିଛିଟା ବୁଝିପାରେ ନାହିଁ, କିନ୍ତୁ ଜାଣନ୍ତି, ମୋର ବିଜୟ ଆଡ଼କୁ ମୋର ପ୍ରଥମ ପଦକ୍ଷେପ କ'ଣ ଥିଲା? ଯେବେ ମୁଁ ସବୁର ହିସାବ ରଖିବାର ଚେଷ୍ଟା କଲି ନାହିଁ। ଆଜି ମୁଁ ତୁମକୁ କହିବି, ଯଦି ତୁମେ ଜୀବନର ବିଜୟ ପାଇଁ ଚାହଁ, ତେବେ ସବୁକୁ ନିର୍ଦ୍ଦିଷ୍ଟ ରୂପେ ହିସାବ କରିବାର ଚେଷ୍ଟା କର ନାହିଁ, ତାହା ତୁମର କାମର ବାହାରେ। ତୁମେ କେବଳ କୁହ, ମୁଁ ଜାଣିନି କାହିଁକି ହେଲା, ଯାହା ବି ମୁଁ କରେ ହେଲା ଈଶ୍ୱରଙ୍କୁ ବିଶ୍ୱାସ। ଆଜି କ'ଣ କି ଏହି ଘରେ ଅଛନ୍ତି କି? ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଯଦି ଆମେ ସେ ପ୍ରକାର ବିଶ୍ୱାସ କରିବାକୁ ସବୁବେଳେ ଭାବିବା, ବହୁତ ଭଲ ହେବ। ଯଦି ସେ ଆଜିରେ ବଞ୍ଚିବାକୁ କହନ୍ତି, ତେବେ ମୁଁ କାହିଁକି କରିବି ନାହିଁ? ମୁଁ ଜାଣିନାହିଁ। ବୋଧେ ତୁମେ ମୋତେ ପସନ୍ଦ କଲେ ବି ମୂର୍ଖ ପରି ଗୁଡ଼େ କାମ କରୁଛ। ଯଦି ତୁମେ ଆରୋଗ୍ୟ ପ୍ରାପ୍ତ ହେବାକୁ ଚାହୁଁଛ, ଗୋଟେ ବିଷୟ ତୁମର ଅଛି, ତାହା ହେଲା ବିବେକ। ଜାଣନ୍ତି, ଆମେ ସର୍ବଦା ଏହାକୁ ବ୍ୟବହାର କରୁନା। ଏବେ ମୋ ପିଠିରେ କିଛି ଅସୁବିଧା ହୋଇଥିଲା, ଗତ 2 ମାସ ହେଲା ମୋର ଟିକେ ଗୁରୁତର ସମସ୍ୟା ହେଉଅଛି ମୋ ପିଠିରେ। ମାନେ ମୁଁ ଚିରୋପ୍ରାକ୍ଟରଙ୍କ ପାଖକୁ ମଧ୍ୟ ଯାଇଛି, ଡାକ୍ତରଙ୍କ ପାଖକୁ ମଧ୍ୟ। ଗୋଟେ ଡାକ୍ତର ମୋତେ ଦେଖିଲେ, ମୋର ବୋନ୍ ସ୍କାନ୍ କରାଇଲେ, ଏପରି କିଛି କହିଲେ, ହଁ ଆମେ ପ୍ରକୃତରେ କିଛି ସମସ୍ୟା ଦେଖୁନାହୁଁ। ସେପରି କଥା ଶୁଣିଲେ ଆପଣଙ୍କୁ ରହସ୍ୟ କ'ଣ ଅଛି ବୋଲି ମନେ ହେବନି କି? ମୁଁ ସର୍ବଦା ରହସ୍ୟମୟ ବିଷୟ ଶୁଣେ, ତେଣୁ ଈଶ୍ୱର ପୁଣି କିଛି ମୋତେ ଶୁଣାଇଲେ, ଯାହା 20 ବର୍ଷ ପୂର୍ବରୁ ମୋତେ ଶୁଣିବାକୁ ଦେଇଥିଲେ। ମୁଁ ଜାଣେ ନାହିଁ କାହିଁକି ଆମେ ଶୀଘ୍ର ଶିଖିପାରୁନା। ଯେବେ ମୁଁ ଯୁବତୀ ଥିଲି, ମୋର ବହୁତ ହରମୋନର ସମସ୍ୟା ଥିଲା। ମୋର ବ୍ରେଷ୍ଟ କ୍ୟାନ୍ସର ହୋଇଥିଲା 1989। ହିଷ୍ଟେରେକ୍ଟୋମି ମୋତେ କରିବାକୁ ହେଲା, କାରଣ ଏହା ଥିଲା ଇଷ୍ଟ୍ରୋଜେନ୍ ଡିପେଣ୍ଡେଣ୍ଟ ଟ୍ୟୁମର, ଏବଂ ଏହାସହ ଅନ୍ୟ ଅସୁବିଧା ମଧ୍ୟ ହେଉଥିଲା। ତେଣୁ ମୁଁ ଜୀବନରେ ପରିବର୍ତ୍ତନ ପାଇଁ ଭାବିଲି, ତେଣୁ ହରମୋନ୍ସ ନେଇପାରିଲି ନାହିଁ। ତୁମକୁ ଏସବୁ ବୁଝିବା ପାଇଁ ସ୍ତ୍ରୀ ଲୋକ ହେବା ଦରକାର। ଓହୋ, ଏସବୁ କ'ଣ ହେଇଗଲା? ବଞ୍ଚିବା ବେଳେ ପ୍ରଥମ କରି ହଟ୍ ଫ୍ଲାସ୍ରେ ତୁମକୁ ଖରାପ ଲାଗିବ। ଈଶ୍ୱର ଦୟା କର, କେହି ଲୋକ ଏ କଥା ଏଠାରେ ବୁଝିପାରୁନାହାନ୍ତି। ମାନେ ଆମେ ତାଙ୍କୁ ହଟ୍ ଫ୍ଲାସ୍ ନ କହି କହିବା ପାୱାର ସର୍ଜେସ୍। ଯାହା ହେଉ, ମୁଁ ଯାହା କହିବା କଥା ବହୁତ ଗୁଡ଼ିଏ କଥା ସେପରି ବାଣ୍ଟିବାକୁ କହୁଛି, ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବେ ଆଜି କାହାକୁ କଡ଼ା କଥା ଶୁଣାଉ ନାହିଁ। ମୁଁ ଏଠି ବସିବାକୁ ଘୃଣା କରୁଛି, କାହିଁକି ନା କେବଳ ତୁମକୁ କିଛି କହୁଛି ଯାହା 7 ବର୍ଷ ପୂର୍ବେ ଘଟିଥିଲା। ମୁଁ ମୋ ଜୀବନର ସବୁକିଛି ତୁମକୁ କହୁଛି, ତେଣୁ ଆଉ କିଛି ବାକି ଅଛି କି? ମାନେ ବହୁ ବର୍ଷ ପୂର୍ବରୁ ମୁଁ ଅନୁଭବ କଲି, ଈଶ୍ୱର ମୋତେ କହିଲେ, ଯଦି ତୁମେ ଦିନକୁ ଆରୋଗ୍ୟ ପାଇବାକୁ 5 ମିନିଟ୍ ବି ମୋତେ ଅପେକ୍ଷା କରିବ, ତେବେ ମୁଁ ସ୍ୱାସ୍ଥ୍ୟ ଦେବି। ଦିନକୁ ମାତ୍ର 5 ମିନିଟ୍! ମୁଁ କିଛି ଦିନ ପାଇଁ ସେପରି କଲି, ତାପରେ ସେଇ 5 ମିନିଟ୍ ପାଇଁ ମଧ୍ୟ ମୋ ପାଖରେ ସମୟ ନଥିଲା। ମାନେ ତାହା ଅଦ୍ଭୁତ ନୁହେଁ କି ଆମେ ଡାକ୍ତରଙ୍କ ପାଖରେ ଘଣ୍ଟା ଘଣ୍ଟା ସବୁ ମାସରେ ଅପେକ୍ଷା କରୁ, ଆମର ପ୍ରେସ୍କ୍ରିପ୍ସନ୍ ପାଉ, ଆଉ ଫାର୍ମାସି ଦୋକାନରେ ଯାଇ 35 ମିନିଟ୍ ପୁଣି ଅପେକ୍ଷା କରୁ, ତାପରେ ମେଡିସିନ୍ ଆଣୁ, ଅପେକ୍ଷା କରୁ ଦେଖିବାକୁ ତାହା କିପରି କାମ କରୁଛି, ଏବଂ ଯଦି ସେତେବେଳେ ଏହା କାମ କରିବନି, ଆମେ ଯାଇ ପୁଣି ଥରେ ଡାକ୍ତରଙ୍କୁ ଦେଖାଇବାକୁ ଧାଡ଼ିରେ ରହୁ। କାହିଁକି ଆମେ ଈଶ୍ୱରଙ୍କ ପାଇଁ 5 ମିନିଟ୍ ଅପେକ୍ଷା କରିପାରିବାନି? ଏବେ ବୋଧେ ମୋ ପିଠିର ସମସ୍ୟା 95% ଠିକ୍ ହେଇଗଲାଣି, କିନ୍ତୁ ମୁଁ ସେ ପ୍ରକାର ଚେୟାର ଏବେ ବି ବ୍ୟବହାର କରୁଛି, ତେଣୁ ମୁଁ ରଖିଛି। ମୁଁ ବୋଧେ ଆଉ କଷ୍ଟ କରି ସବୁଆଡ଼େ ଦୌଡ଼ିବାର ଆବଶ୍ୟକତା ଅନୁଭବ କରୁନି, ମୁଁ ଟିକେ ବିଶ୍ରାମ ନେବାର ଆବଶ୍ୟକତା ଅଛି। ଏଠି ସେ କଥା ଅଛି, ଦେଖନ୍ତୁ, ପ୍ରଥମତଃ ପଛକୁ ଯିବି, ପୁଣି ଆଗକୁ ଯିବି। ମାନେ ମୋର ବୁନିୟନ୍ସ ଥିଲା ମୋ ପାଦ ପାଖରେ, ମୁଁ ନେଲି ନାହିଁ। କର୍ନ୍ସ ଥିଲା, ମାନେ ମୁଁ ସାଧାରଣତଃ ଡିସେମ୍ବରରେ ସମ୍ମିଳନୀ କରେ ନାହିଁ, କାରଣ ଏହା ସମ୍ମିଳନୀ କରିବାକୁ ଗୋଟେ ଭଲ ମାସ ନୁହେଁ, ତେଣୁ ଆମେ ଡିସେମ୍ବରକୁ କହିଥାଉ ସର୍ଜରୀ ମନ୍ଥ।
କାରଣ ମୋ ପାଖରେ ସମୟ ନାହିଁ କିଛି ପାଇବାକୁ ବର୍ଷର ଅନ୍ୟ ସବୁ ମାସରେ। ମୁଁ କେବଳ କିଛି ପାଇବାର ଚେଷ୍ଟା କରିଥାଏ ବର୍ଷରେ ନିର୍ଦ୍ଦିଷ୍ଟ ସମୟରେ। ତେଣୁ ମୁଁ ବୁନିଆନ ଗୋଟେ ବର୍ଷ ପାଇବାକୁ ଭାବିଲି, ତାପରେ ବୋଧେ କର୍ଣ୍ଣସ୍ ମଧ୍ୟ ଦୁଇ ଥର ପାଇବାକୁ ଭାବିଲି। ଏହିପରି ମୁଁ ଆଗଉଥିଲି। ତେଣୁ ଠିକ୍ ଅଛି, କାହିଁକି ଈଶ୍ୱର, କାହିଁକି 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 ମୁଁ ତୁମର ସୁସମାଚାର ପ୍ରଚାର କରୁଛି ଓ ଲୋକଙ୍କୁ ସାହାଯ୍ୟ କରୁଛି। ମୁଁ ଲୋକଙ୍କୁ ଯାହା ଠିକ୍ ଲାଗିବ ତାହା କରିବାର ଚେଷ୍ଟା କରୁଛି, କାହିଁକି ଏବେ କିଏ ମୋ ସହ ଏକମତ ଅଛନ୍ତି କି? ଠିକ୍ ଅଛି, ଲମ୍ବା ସମୟ ହୋଇଗଲାଣି। ମୁଁ ମୋର ପ୍ରଥମ ସଭା କରୁଥିଲି, ସେତେବେଳେ ମୁଁ ସେଣ୍ଟ ଲୁଇସ୍ର ଚର୍ଚ୍ଚରେ ମଧ୍ୟ କାମ କରୁଥିଲି, ସ୍ତ୍ରୀ ଲୋକଙ୍କ ପାଇଁ ସଭା କରୁଥିଲି। ସେତେବେଳେ ବୃଦ୍ଧ ମହିଳା ଜଣେ ଆସି କହିଲେ, ହନି ମୋର ତୁମ ପାଇଁ ଗୋଟେ ଶବ୍ଦ ଅଛି। ସେ କହିଲେ, ଈଶ୍ୱର ମୋତେ କହିଲେ ତୁମେ ଯେପରି ଜୋତା ପିନ୍ଧିଛ ତାହା ପିନ୍ଧିବା ଯଦି ତୁମେ ବନ୍ଦ କରିବନି। ଏତେ ଉଚ୍ଚା ହିଲ୍, ତିନିଟା ପ୍ଲାଟଫର୍ମସ୍ର କାହିଁକି କିଏ ଉଠି ଦିଶିବାକୁ? ଏହା କାହିଁକି ପିନ୍ଧିଛ? ମୁଁ ତ ବହୁତ ଚାଲିଛି, କାହିଁକି ଭଲ ଦିଶିବାକୁ? ଏବେ ଦେଖନ୍ତୁ, ଠିକ୍ ଅଛି, ଈଶ୍ୱର କହିଲେ ଯଦି ତୁମେ ସେପରି ଜୋତା ପିନ୍ଧିବା ଛାଡ଼ିଦେବ ତୁମ ପାଦରେ ମଧ୍ୟ ଅନେକ ପ୍ରକାର ଅସୁବିଧା ହେଲା ପରି ଅନୁଭବ କରିବ। ତେଣୁ ତୁମେ ଭାବ, ମୁଁ ମଧ୍ୟ ଭାବୁଅଛି, ସେ ଜଣେ ବଢ଼ିଆ ସ୍ତ୍ରୀ ଲୋକ, କିନ୍ତୁ ସେ ବୋଧେ ଜାଣିନାହାନ୍ତି କେଉଁ ଭଳିଆ ଜୋତା ବହୁତ ସୁନ୍ଦର ଦିଶୁଛି। ତେଣୁ ଆପଣ ବେଶ ସେପରି ବ୍ୟବହାର କରନ୍ତୁନି ଯେପରି କିଛି କରିନାହାନ୍ତି। ତେଣୁ ତୁମେ ବୁଝ ଏଠାରେ ସେ ବିଷୟ, ମୁଁ ଚାହୁଁନଥିଲି ମୋ ଜୋତା ବାହାର କରିବାକୁ। ଯେବେ ଆମେ କିଛି କରିବାକୁ ଚାହୁଁନା, ଏହା ଅଦ୍ଭୁତ ଯେ କେଉଁ ପ୍ରକାର ବିଷୟ ଆମେ ଶୁଣୁ। ତେଣୁ ମୁଁ ମୋ ଜୋତା ପିନ୍ଧି ବୁଲିଲି, ଆମେ ପୂଜା କଲୁ ଓ ପ୍ରଶଂସା ବି କଲୁ, ମୁଁ ମଧ୍ୟ ଡିଆଁ ଡିଇଁ କଲି। ଏହି ସମସ୍ତ ବିଷୟ ଚାଲିଥିବା ବେଳେ ପିଠିରେ କଷ୍ଟ, ପାଦରେ ବି କଷ୍ଟ ଆରମ୍ଭ ହେଲା। ବହୁତ ଥର ମୋ ପାଦରେ ମୁଁ ଆଘାତ ପାଇଥାଏ। ଯେବେ ମୁଁ ରାତିରେ ରୁମ୍କୁ ଯାଏ ମୁଁ ନିଶ୍ଚୟ କାନ୍ଦେ। ଏସବୁ ସରଳ ଭାବେ କହିଲେ ବୋକାର ବିଷୟ, ମାନେ ମୁଁ ପୁନର୍ଜନ୍ମ ପାଇଛି, ପବିତ୍ର ଆତ୍ମାଙ୍କଠାରେ ମୁଁ ଦୀକ୍ଷିତ, ମୁଁ ସୁସମାଚାର ପ୍ରଚାର କରୁଛି। କିନ୍ତୁ ମୁଁ କହିବି ଯେ ତାହା ମଧ୍ୟ ମୂର୍ଖର ବିଷୟ, ଆମେନ୍ ବୋକାମି। ଠିକ୍ ଅଛି, ତେଣୁ ମୁଁ ଅସୁବିଧାରେ ପଡ଼ିଲି। କ'ଣ ତାର ଅର୍ଥ? ଈଶ୍ୱର ମୋତେ ସାହାଯ୍ୟ କରନ୍ତିନି, ଆରୋଗ୍ୟ ଦିଅନ୍ତିନି, ସେ ଦିଅନ୍ତି, କିନ୍ତୁ ମୁଁ ବୋକା ହୋଇ ରହିଲି। ତେଣୁ ଯଦି ତୁମେ ଆରୋଗ୍ୟ ଚାହଁ, ପ୍ରଥମ କଥା ତୁମକୁ ବୋକାମି ତ୍ୟାଗ କରିବାକୁ ହେବ ଯଦି ତୁମେ ଆରୋଗ୍ୟ ଚାହଁ। ଆମେନ୍। ଏବେ ଜାଣନ୍ତି, ମୋର କିଛିଟା ମସଲ୍ସ ମୋ ପିଠିରେ ଅଛି ଯାହା ଶକ୍ତ ହେବା ଦରକାର। ମୁଁ ମଧ୍ୟ ଭୁଲ କରିଛି ଓ ଭୁଲରେ ଅନ୍ୟ ମସଲ୍ସକୁ ଶକ୍ତ କରିଦେଇଛି, ଆଉ ଗୋଟେକୁ ଦୁର୍ବଳ କରିଦେଇଛି। ଏହା ଯେପରି ହନି ତୁମେ ପିଠିରେ ସବୁ ବୋହି ନେଇପାରୁଛ, ତେଣୁ ମୁଁ ସର୍ବଦା ମୋ ଜୀବନରେ ଅଣ୍ଟା ପାଖରୁ ନେଇଥାଏ ଜିନିଷ ଉଠାଇଥାଏ। ଡେଭ୍ ବହୁତ ଚେଷ୍ଟା କଲେ ମୋତେ କହିବାକୁ, 20 ବର୍ଷ ଧରି ତାହା ସେପରି ନଇଁକି ଉଠାଅ ନାହିଁ, ଏପରି ତୁମେ ଉଠାଅ। ମୁଁ କ'ଣ କଲି? ବୋକା! ଆଜି ମୋତେ କେହି ବୁଝୁଛନ୍ତି କି? ତେଣୁ ଆମେ ବୋକାମି ପାଇଁ ପଶ୍ଚାତ୍ତାପ କରିବା, ତାପରେ ମନେ ରଖିବା ଈଶ୍ୱର କ'ଣ କହିଥିଲେ ଆମକୁ, ମାନେ ମୁଁ ଚିରୋପ୍ରାକ୍ଟରଙ୍କ ପାଖକୁ ଯାଏ ଏବଂ ଯାହା ମୋତେ କରିବା ଆବଶ୍ୟକ ସବୁ କରେ ଏବଂ ବ୍ୟାୟାମ କରେ, ଶାରୀରିକ ପ୍ରକ୍ରିୟା ସବୁର ଅଭ୍ୟାସ କରେ। କିନ୍ତୁ ସେହିସବୁ କଲାବେଳେ ମଧ୍ୟ ଈଶ୍ୱର ମୋତେ ଗୋଟେ ସୁଯୋଗ ଦେଇଥାନ୍ତି, ମୋଠାରେ ଅପେକ୍ଷା କର, ମୋତେ ଅପେକ୍ଷା କର। ତେଣୁ ମୁଁ ସେ ବିଷୟରେ ବେଶୀ କହୁନଥିଲି, କାରଣ ଈଶ୍ୱର ଯାହା ମୋ ସହ କଥା ହେଉଥିଲେ ତାର ଶକ୍ତି ହାରିବାକୁ ମୁଁ ଚାହୁଁନଥିଲି। କିନ୍ତୁ ମୋର ବିଶ୍ୱାସ, ଯଦି ମୁଁ ପଦ୍ଧତିକୁ ମୋ ପାଖରେ ବସିଥିବା ଲୋକଙ୍କର ଶିକ୍ଷା ପାଇଁ ବାଣ୍ଟି ପାରିବି ଭଲ ହେବ। ମୋର ବିଶ୍ୱାସ, ତୁମେ ଶରୀରରେ ଅନେକ ଅଦ୍ଭୁତ ଫଳାଫଳ ଦେଖୁଥିବ ଏବଂ ମୁଁ ଚାହିଁନି ତୁମେ ଏହାକୁ ସେପରି କରିବ ବୋଲି ଭାବିକି କର। ଯଦି ତୁମେ ବିଶ୍ୱାସ କରୁନ ମୋର କଥାକୁ, ତେବେ ତୁମେ ଅପେକ୍ଷା କର ନିଜର କରିବାକୁ। କିନ୍ତୁ ମୁଁ କହୁଛି ଯେ ଈଶ୍ୱରଙ୍କୁ ଅପେକ୍ଷା କରିବା ଗୋଟେ ପ୍ରକାର ଆମେ କରିନଥାଉ, ଆମେ ଈଶ୍ୱରଙ୍କ ସହ ଚାଲିବାରେ
ଈଶ୍ୱରଙ୍କୁ ଅପେକ୍ଷା କଲାବେଳେ ତୁମେ କ'ଣ କରିବା କଥା? ଈଶ୍ୱର, ମୋ ଶରୀରରେ ଆରୋଗ୍ୟର ଆଶା କରୁଛି, ଆଜି ମୁଁ ଶକ୍ତିର ଆଶା କରୁଛି, ମୁଁ କ୍ଷମତା ପାଇବାକୁ ଚାହେଁ, ସୃଷ୍ଟି କରିବାକୁ ମୁଁ ଆଶା କରେ, ମୁଁ ଚାହେଁ ନାହିଁ ଥକା ମନ ଯାହା କିଛି ମନେ ରଖିପାରିବ ନାହିଁ। ମୋର ବିଶ୍ୱାସ ଯେ ତୁମେ ଆରୋଗ୍ୟକାରୀ ଶକ୍ତି ଏହି କ୍ଷଣି ମୋ ଠାରେ କାମ କରୁଛ। ପ୍ରତିଦିନ ମୁଁ ଉତ୍ତମରୁ ଉତ୍ତମ ହୋଇପାରୁଛି। ତୁମେ ହିଁ ମୋର ଚିକିତ୍ସକ, ତୁମେ ହିଁ ମୋର ଚିକିତ୍ସକ, ତୁମେ ହିଁ ମୋତେ ଆରୋଗ୍ୟ କରିପାରିବ। ତୁମର ଚିହ୍ନରେ ଯାଇ ମୁଁ ଆରୋଗ୍ୟ ପାଇପାରିଲି, ମୁଁ ଭାବୁନି। ସେତେବେଳେ ତୁମେ ବଡ଼ ପାଟିରେ କଥା ହେବାକୁ ଚାହଁ ମୋ ସହ, ତୁମେ ତାହା କରିବାରେ ଧ୍ୟାନ ଦେଇଥାଅ। ଲଞ୍ଚ ବେଳେ 5 ମିନିଟ୍ ଈଶ୍ୱରଙ୍କୁ ଭାବ, ସନ୍ଧ୍ୟାବେଳେ 5 ମିନିଟ୍ ପାଇଁ ଈଶ୍ୱରଙ୍କୁ ଭାବ। ଯେବେ ବି ତୁମେ ସୁଯୋଗ ପାଉଅଛ, କିଛି ମାତ୍ର ମିନିଟ୍ସ ନେଇ ତୁମର ଆଖି ବନ୍ଦ କର, କୁହ, ଈଶ୍ୱର ତୁମକୁ ଧନ୍ୟବାଦ, ତୁମେ ମୋର ଚିକିତ୍ସକ। ତୁମେ ଜାଣ ମୁଁ କ'ଣ ସ୍ଥିର କରିଛି? ମୁଁ ମୋ ଜୀବନର ବାକି ସମୟ ଗୋଟେ ପରେ ଆଉ ଗୋଟେ ବୃଥା ଚିନ୍ତା କରିକି ବିତାଇବାକୁ ଚାହୁଁନାହିଁ। ବୃଥାରେ ଖାଲି ଡାକ୍ତରଙ୍କ ପାଖକୁ ଯାଇ ଆପଏଣ୍ଟମେଣ୍ଟ ପାଇଁ ବୃଥାରେ ସମୟ କାଟିବା ପାଇଁ, ମାନେ 2 ମାସ ଭିତରେ ଗୋଟେ ଆଉ ଗୋଟେ ପରେ ଏପରି କରି କରି ମୁକ୍ତ ସମୟ ଖର୍ଚ୍ଚ କରିବା ପାଇଁ। ତେଣୁ ପ୍ରଥମେ ଆମେ ମୂର୍ଖାମି ଛାଡ଼ିବା। ମୋ ସହ ଏକମତ କି? ବୋକାମି ପାଇଁ ଅନୁତାପ କରିବା ଏବଂ ଆମେ ଆମ ଅଂଶ କରିବା, ଏବଂ ଆମ କାମ ହେଲା ନିଜର ଯତ୍ନ ନେବା। ଯଦି ତୁମେ ସ୍ୱାସ୍ଥ୍ୟବାନ ହେବାକୁ ଚାହଁ, ତେବେ ଜୀବନରୁ ବହୁତ ଚାପକୁ ଦୂର କର। ଚାପରେ ତୁମେ ମରିଯିବ, ଚାପ ମାରିଦେଇପାରେ। ହଁ, ମୁଁ କ'ଣ ଆଉ କରିବି, ମୁଁ ତ ବ୍ୟସ୍ତ ରହୁଛି, ସମସ୍ତେ ଆଶା କରୁଛନ୍ତି ମୋ ଠାରୁ କିଛି। ସବୁ ସମୟରେ କେହି ସାଧୁ ଲୋକ ମୋ ପରି ବଞ୍ଚି ପାରିବେ ନାହିଁ, ମୋତେ ସର୍ବଦା ଖରାପ ଲାଗୁଛି। ମୁଁ ତୁମକୁ ଏଠି ମହାନ ଜ୍ଞାନ ଦେଉଅଛି, କହିବା ଶିଖନ୍ତୁ ନା, ନିଜର ସମୟ ନେଇ ଚିନ୍ତା କର। ଯାହା କିଛି ତୁମେ କରୁଛ ଈଶ୍ୱର ଚାହୁଁଛନ୍ତି କି ନାହିଁ ତୁମେ ତାହା କର ବୋଲି ତାହା ଭାବ। ଯାହା କିଛି ତୁମେ କରୁଛ, ତୁମେ ଫଳ ଭାବେ ପାଇଲେ କିପରି ଲାଗିବ ତାହା ଭଲରେ ଜାଣ। ହଉ, ଏବେ ମୋର ବେଶୀ ସମୟ ଆଉ ନାହିଁ, କାରଣ ମୁଁ ତୁମର ଖାଇବା ବିଷୟରେ ତୁମକୁ କହିବି, ତେଣୁ ଶୁଣି ନିଅ। ମୁଁ ବହୁତ ଶୀଘ୍ର ଏବେ କୋଠାରୁ ଯିବାକୁ ଚାହୁଁଛି। ତୁମେ ଅଳିଆ ସହ ଉତ୍ତମ ଭାବ ପାଇବ ନାହିଁ, ଚିନ୍ତା କର କ'ଣ ଖାଇବ। ଯେବେ ମୁଁ ଚକୋଲେଟ୍ କି କୁକି ଦେଖେ ନିଜକୁ ରୋକିପାରେନି, ମୁଁ ପୁରା ଡଜନ୍ଟେ ଖାଇଦିଏ। ଦେଖନ୍ତୁ, ଏହା ଭାବେ ଏବେ ହସନ୍ତୁ ନାହିଁ, ମାନେ ତୁମେ ଈଶ୍ୱରଙ୍କର ଶକ୍ତି ପାଇଅଛ, ସେହି ସମାନ ପୁନର୍ଜୀବନର ଶକ୍ତି ଯାହା ଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲା। କୁହନ୍ତୁନି ଯେ ତୁମେ କୁକିର ଲୋଭ ସମ୍ଭାଳି ପାରୁନ। ଦେଖ, ତୁମେ ଗୋଟେ ଖାଇପାରିବ ଯଦି ତୁମେ ଚାହଁ, ସେଠି କିଛି ଅସୁବିଧା ନାହିଁ। ତୁମେ ବୋଧେ ଗୋଟେ କ୍ଷଣରେ ଗୋଟେ ଖାଇପାରିବ, ମୋ ବହିରେ ଥିବା ପରି ଇଟ୍ ଦ କୁକି ବାଇ ଦ ସୁସ୍। କିନ୍ତୁ କୁହ ନାହିଁ ଯେ ଯଦି ତୁମେ ଗୋଟେ ଖାଇବା ହିଁ ଡଜନ, କାରଣ ତା ଅର୍ଥ କୁକି ଯେ ତୁମକୁ ସମ୍ଭାଳୁଛି। ଅଧିକ ଖାଆନ୍ତୁ ନାହିଁ, କିଛି ମାତ୍ର ଖାଆନ୍ତୁ। ଯେବେ ଈଶ୍ୱର ମାନ୍ନା ପଠାଇଲେ, ସେମାନଙ୍କୁ କହିଲେ ପ୍ରତିଦିନ ଜଣଙ୍କ ପାଇଁ ଟିକେ ଅଂଶ ରଖିବାକୁ, ଏବଂ ଏହା ବହୁତ କମ୍ ଅଂଶ ଥିଲା। ସେ ଆକାଶରୁ ବର୍ଷା କରାଇଲେ ମାନ୍ନାକୁ, ଟ୍ୱିଙ୍କିଜ୍ ନୁହେଁ କି ଆଳୁ ଚିପ୍ସ କି ଫଜ୍ ନୁହେଁ କି ସୋଢ଼ା ପପ୍ ନୁହେଁ। ଜୀବନରେ ମରୁଭୂମି ପରି ଅନୁଭବ ବେଳେବେଳେ ଆସେ, ସବୁଦିନ ଆସେ ନାହିଁ। ମରୁଭୂମି ପରି ଭାବନା ଏମିତି ବହୁତ ଅସମ୍ଭାଳ ନୁହେଁ। ସୋଢ଼ା ନ ଖାଇଲେ ବହୁତ କିଛି ଅସୁବିଧା ହେଇଯିବନି, କିନ୍ତୁ ଯଦି ତୁମେ ପ୍ରତିଦିନ ସେପରି ବିଷୟ ଦେଇଯିବ, ତେବେ କିଛି ଫଳାଫଳ ତୁମେ ପାଇପାର। ତୁମେ ବୋଧେ ଅଧିକ ଓଜନର ହେବାକୁ ଯାଉଛ ଯେତିକି ତୁମେ ଚାହୁଁନାହୋ। ଯଦିଓ ତୁମେ ପୁରା ପତଳା ଲୋକ, ମାନେ ରେଫ୍ରିଜରେଟର ସବୁ ଖାଇଦେଲେ ବି ପତଳା ରହୁଛ, ତେବେ ତାର ଅର୍ଥ ନୁହେଁ ତୁମେ ଖରାପ ଅନୁଭବ ପାଇବ ନାହିଁ। ମୋର ବିଶ୍ୱାସ ଯେ ଆମେ ଭଲ ଅନୁଭବ ଚାହୁଁ। ମୁଁ ଭାବୁନି ଆମେ ଉପଯୁକ୍ତ ଭାବେ ପ୍ରାର୍ଥନା କରିପାରିବା ଖରାପ ଭାବନା ବେଳେ, ଏବଂ ଆହୁରି ମଧ୍ୟ ଯେବେ ତୁମେ ସର୍ବଦା ଖରାପ ଭାବନା ପାଅ, ତୁମେ ଚିଡ଼ଚିଡ଼ା ବ୍ୟକ୍ତି ଥାଅ, ସହଜରେ ମିଳାମିଶା କରନି ଏବଂ ଆତ୍ମାର ଫଳରେ ଚାଲ ନାହିଁ। ଆମେ ଈଶ୍ୱରଙ୍କ ପାଇଁ ସ୍ୱାସ୍ଥ୍ୟବାନ ହେବା ଆବଶ୍ୟକ। ଆମେନ୍। ତାଙ୍କରି ଚିହ୍ନରେ ଚାଲିଯାଇ ଆମେ ଆରୋଗ୍ୟ ପାଉ ଓ ପୂର୍ଣ୍ଣ ହେଉ। ଶିକ୍ଷଣି ତୁମର ଆରୋଗ୍ୟ ପାଇଁ ପ୍ରାର୍ଥନା କରିବାକୁ ଚାହେଁ। ପିତା, ତୁମେ ହିଁ ମୋର ଭରସା। ଆମର ବିଶ୍ୱାସ ତୁମେ ଯୀଶୁଙ୍କୁ ପଠାଇଲ ଆମକୁ ରୋଗମୁକ୍ତ କରିବାକୁ, ଆମ ପାପକୁ କ୍ଷମା ଦେବାକୁ, ପ୍ରତ୍ୟେକ କ୍ଷେତ୍ରରେ ଆମ ଜୀବନରେ ଆମକୁ ପୁନରୁଦ୍ଧାର କରିବା ପାଇଁ।
ତୁମର ଶବ୍ଦ କହେ ଯେ ତାଙ୍କର ପାଦଚିହ୍ନ ଦ୍ୱାରା ଆମେ ପୂର୍ଣ୍ଣ ଆରୋଗ୍ୟ ପାଇଲୁ। ବାଇବେଲ ସାରା ଆମେ ଦେଖୁ ଯୀଶୁ ରୁଗ୍ଣ ଲୋକମାନଙ୍କୁ ଆରୋଗ୍ୟ ପ୍ରଦାନ କରିବା ବିଷୟରେ। ମୋର ବିଶ୍ୱାସ ସେ ଗତକାଲି ଆଜି ଓ ସର୍ବଦା ସମାନ ଥାନ୍ତି। ଆମେ ବିଶ୍ୱାସ ସହିତ ପ୍ରାର୍ଥନା ଜଣାଇ ରୁଗ୍ଣ ବ୍ୟକ୍ତିମାନଙ୍କର ସୁସ୍ଥତା ପାଇଁ କିଛି କରିପାରିବୁ। ଆଜି ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ତାଙ୍କର ରୋଗ ଦୁଃଖ କଷ୍ଟ ଦୂର କରି ତାଙ୍କୁ ଶାନ୍ତି ଦିଅ। ମୁଁ ତୁମକୁ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ଏହି କ୍ଷଣି ଆରୋଗ୍ୟର ଶକ୍ତି ଦେଇ ସୁସ୍ଥ କର। ତୁମେ ଆରୋଗ୍ୟ ହେବାକୁ ତାଙ୍କଠାରେ ଆସ୍ଥା ରଖ। ସବୁ ଯାତନା ଧୀରେ ଧୀରେ ଦିନକୁ ଦିନ କମିଯିବ। ତୁମେ ବିଶ୍ୱାସରେ ଈଶ୍ୱରଙ୍କର ଆରୋଗ୍ୟ ପ୍ରଦାନ କରି ଶକ୍ତି ପାଇଁ ସୁସ୍ଥ ହେବ। ତେଣୁ ମୁଁ ପୁଣି ଥରେ କହୁଛି, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆରୋଗ୍ୟ ହୁଅନ୍ତୁ। ପିତା, ଆମ ଶରୀରରେ କାମ କରୁଥିବାରୁ ତୁମକୁ ଧନ୍ୟବାଦ। ତୁମେ ପ୍ରଶଂସାକୁ ଗ୍ରହଣ କର ଯୀଶୁଙ୍କ ନାମରେ, ଆମେନ୍। ଈଶ୍ୱରଙ୍କ ଆଶୀର୍ବାଦରେ ଚମତ୍କାର ଦିନ ବଞ୍ଚନ୍ତୁ। ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ ଆମେ ତୁମକୁ ଗ୍ରହଣ କରୁଛୁ, ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଁ, ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ, ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.org। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ। ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜୟସ୍ ମାୟର ମିନିଷ୍ଟ୍ରିଜ୍ର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।